ସମସ୍ତଙ୍କ ଦର୍ଶକ ଜାଣିଥିବେ, କାହିଁକି ନା ଯେତେବେଳେ ସେ ପଡ଼ିଆକୁ ଓହ୍ଲାନ୍ତି ଦର୍ଶକମାନେ ପ୍ଲେୟାର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରକୁ ଚାହାନ୍ତିନି, ତାଙ୍କର ଅମ୍ପେୟାରଙ୍କୁ ଚାହିଁଥାନ୍ତି, କାରଣ ନିଜର ଡ୍ୟାନ୍ସର ଚମତ୍କାରିତା ସହିତ ସେ ଦର୍ଶକକୁ ବାନ୍ଧି ରଖିବେ। ନିହାତି ଭାବରେ ବବୁଲ ଆମ ସହିତ ଅଛନ୍ତି। ବବୁଲ, ସ୍ୱାଗତ କରୁଛି ଆପଣଙ୍କୁ। ଯେ ଇନୋଭେଟିଭ୍ ଆଇଡ଼ିଆ, ଅନେକ ସମୟରେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ଅମ୍ପେୟାରିଂ କରନ୍ତି, ଅମ୍ପେୟାରମାନେ ଡ୍ୟାନ୍ସ ଜରିଆରେ ଅମ୍ପେୟାରିଂ କରିବେ, ଆଣିଛନ୍ତି କିନ୍ତୁ କହିବାକୁ ଗଲେ କ୍ରିକେଟରେ ଏଭଳିଆ କିଛି ନିୟମ ନାହିଁ ଡ୍ୟାନ୍ସିଂ ହିସାବରେ ଦେବ ବୋଲି, ସେଇଟା ଭୁଲ ଧାରଣା। କିନ୍ତୁ କ୍ରିକେଟ ହେଉଛି ଗୋଟେ ଅଂଶ କ୍ରିକେଟ, ଆଉ ଜେଣ୍ଟେଲମ୍ୟାନ୍ ଗେମ୍ ମଧ୍ୟ ଆମେ କହିଥାଉ, ତ ଏଇଭଳିଆ କରିବା ସୁନିଶ୍ଚିତ ନୁହେଁ। କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ବୋଲି ସେ ପ୍ରୟାସଟି ମୁଁ ଜାରି ରଖିଛି। ଆଉ ମୋ ନାଁ ବବୁଲ ସାହୁ, ମୁଁ ଯେହେତୁ ଡ୍ୟାନ୍ସିଂ ଉପରେ ଭାବରେ ପରିଚିତ, ସାହୁ ଗାଁ ବିଷ୍ଣୁଣ୍ଡିଆ ଜିଲ୍ଲା ଢେଙ୍କାନାଳ। ଗୋଟେ କଥା କହିବି, ଫାର୍ଷ୍ଟ ମୁଁ ଡିହଡ଼ୁଠାରେ ଆରମ୍ଭ କରିଥିଲି ମୋ କ୍ୟାରିଅର, ଅଙ୍କାରୀ କ୍ୟାରିଅର ଆରମ୍ଭ କରିଥିଲି। ପରେ ସବୁଆଡ଼େ ଯାଇଥିଲି ଏବଂ ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ସେ କେମିତି ଆହୁରି ଭଲ କରୁ ଏବଂ ଲୋକମାନଙ୍କୁ ଆସୁ। ତାହାକୁ ମୁଁ ଆଉ ଗୋଟେ କଥା କହିବି କି ସେ କେମିତି ମୁଁ ସୁନ୍ଦର ଭାବରେ ଭଲ ଡିସିସନ୍ ଦେବି, ଫାର୍ଷ୍ଟ ଡିସିସନ୍ ଦେବି, ତାପରେ ଏଣ୍ଟରଟେନମେଣ୍ଟ କରିବି, ତାହାକୁ ମୁଁ ବଜାୟ ରଖିବି। ଚିନ୍ତାଧାରା ଯେ ଡ୍ୟାନ୍ସ ଜରିଆରେ ଟେମ୍ପାରିଂ କରିବା, ଚିନ୍ତାଧାରାଟା ଆଜ୍ଞା କେବେଠୁ ଆସିଲା, ଆଉ କେତେ ଦିନ ହେଲାଣି ଆପଣ ଏମିତି କରୁଛନ୍ତି, ଆଉ ରାଜ୍ୟର କେଉଁ କେଉଁ କୋଣରେ କେତୋଟି ଏମିତି ଅମ୍ପେୟାରିଂ କଲେଣି? ମୁଁ ନଭେମ୍ବର 23, 2020 ମସିହାରେ ଆରମ୍ଭ କରିଥିଲି ଆମ ଫାର୍ଷ୍ଟ ଡିହଡ଼ୁଳ ଗ୍ରାମରେ। ତାପରେ ପରେ ସବୁ ଓଡ଼ିଶାର କିଛିଟା ଜିଲ୍ଲାକୁ ଯାଇଛି, ଆଉ ସବୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଯେମିତି ଯିବି ସେଇଟା ମୁଁ ପ୍ରୟାସ ରଖିବି, ଆଉ ଲୋକମାନଙ୍କୁ ହସେଇବି ଏବଂ ଭଲ ଡିସିସନ୍ ଦେବି। ମୁଁ 2020 ଠାରୁ ଆଜିକି 2022 ହେଲାଣି, ସବୁ ମୋଟ 179 ମ୍ୟାଚ୍ କରୁଛି, ଏଇଟା ହେଉଛି ମୋର 180ତମ ମ୍ୟାଚ୍। ଯେ ଲୋକମାନଙ୍କର ଡିମାଣ୍ଡ ହେଉଛି, ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନେ ଡିମାଣ୍ଡ କରୁଛନ୍ତି ଯେ ଡ୍ୟାନ୍ସିଂ ବବୁଲକୁ ଡକାଅ, ସେ ଅମ୍ପେୟାରିଂ କରିବେ ଏବଂ ଅମ୍ପେୟାରିଂ ସହିତ ଆମକୁ ଡ୍ୟାନ୍ସ ଦେଲେ ଏଣ୍ଟରଟେନମେଣ୍ଟ କରିବେ, ଡିମାଣ୍ଡ ରହୁଛି। ଆଉ ଗୋଟେ କଥା ବବୁଲ, ଆମେ ଜାଣିଛୁ ଯେ ଆପଣ ପଢ଼ାପଢ଼ି ମଧ୍ୟ କରନ୍ତି, ଯେ ବର୍ତ୍ତମାନ ପଢ଼ା ସହିତ ଆଉ କମ୍ପେୟାରିଂ କରିବା, ପୁଣି ବିଭିନ୍ନ ଜିଲ୍ଲାକୁ ଯାଇ କମ୍ପେୟାରିଂ କରିବା କଷ୍ଟ ହୁଏନି? ମୁଁ BSc ଫାଇନାଲ୍ ଇୟର୍ ଏ ବର୍ଷ ପଢ଼ୁଛି, +3 କରୁଛି, ଆଉ ଆପଣ ଯେଉଁଟା କହିଲେ ଠିକ୍ କଥା, ଟ୍ରାଭେଲିଂଟା ଟିକିଏ କଷ୍ଟ ପଡ଼ୁଛି, କିନ୍ତୁ ଯିବା ଆସିବା ଇଏଟା କିଛି ଅସୁବିଧା ନାହିଁ। ଯାହା ଭଗବାନ ତ କଳା ଦେଇଛନ୍ତି ଲୋକମାନଙ୍କୁ ହସେଇବା ପାଇଁ, ସେଇଟା ହେଉଛି ବଡ଼ କଥା, ସେଇଟାକୁ ଦୂର କରି ମଧ୍ୟ ଟ୍ରାଭେଲିଂ କରିବି, କିନ୍ତୁ ଭଲ ଡିସିସନ୍ ଦେବି, ଆଉ ତାପରେ ଯାଇ ଏଣ୍ଟରଟେନମେଣ୍ଟ କରିବି, ସେଇଟା ହେଉଛି ମୋର ମୁଖ୍ୟ ଜିନିଷ। ଯେ ବର୍ତ୍ତମାନ ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି ଯେ ଯେହେତୁ ଖେଳ ସେ ଶୀତ ଦିନ ଖେଳ ସିଜିନ୍ ଚାଲିଛି, ପାଠପଢ଼ା ଉପରେ ପ୍ରଭାବ ପକାଉ? ନିଶ୍ଚିତ ଭାବରେ ଯାହା ତାଙ୍କୁ ବି ମଧ୍ୟ ଟାଇମ୍ ଦେବାକୁ ପଡ଼ିବ ପାଠପଢ଼ା ଉପରେ। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବବୁଲଙ୍କର ପ୍ରତିକ୍ରିୟା, ଯିଏକି ଡ୍ୟାନ୍ସିଂ ବବୁଲ ନାଁରେ ପରିଚିତ ଏବଂ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି ସେତେବେଳେ ଦର୍ଶକମାନଙ୍କର ଉପରେ ଗୋଟେ ଉତ୍କଣ୍ଠା ହେଲା।